ଏବେ ବି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସାମ୍ନାକୁ ଆସିଛି ଏକ ବଡ଼ ଖବର। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଏହିସବୁ ଜିଲ୍ଲାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ପାଣିପାଗ ଖବର ବିଷୟରେ। ତା ପୂର୍ବରୁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି କିଛି ନ୍ୟୁ ଲେଟେଷ୍ଟ ଖବର ଆସିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଡେରି ନ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଡେରି ନ କରି ଖବର ଉପରେ ନଜର ପକାଇବା। ପୁଣି ଭିଜିବ ଓଡ଼ିଶା। ଆଜି ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା କେତେ ଘନୀଭୂତ ହେବ ସେ ନେଇ ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ। ମୁଖ୍ୟତଃ ଏହି ଲଘୁଚାପର ପ୍ରଭାବ ତାମିଲନାଡୁ ଉପରେ ଅଧିକ ରହିବ। ହେଲେ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଉପକୂଳ ଓଡ଼ିଶାର ସ୍ଥାନେ ସ୍ଥାନେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମ୍ଭାବ୍ୟ ଲଘୁଚାପଟି ଅବପାତରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହିଛି। ଏ ନେଇ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକଳନ ମଧ୍ୟ କରିଛି। ସମ୍ଭାବ୍ୟ ଅବତାପଟି ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ମୁହାଁଇବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଓଡ଼ିଶା ଉପକୂଳ ଓ ଦକ୍ଷିଣ ଉପକୂଳ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାଜ୍ୟରେ ପାଗ କେତେକ ଜିଲ୍ଲାରେ ମୁଖ୍ୟତଃ ଶୁଖିଲା ରହିବ ଏବଂ 9 ତାରିଖ ଯାଏଁ କାଁ ଭାଁ ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏ ନେଇ ଆଜି ଓ ଆସନ୍ତାକାଲି ଗଞ୍ଜାମ, ପୁରୀ ସମେତ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ରାୟଗଡ଼ା, କେନ୍ଦୁଝର ଓ କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଗତ ମାସ 25 ତାରିଖରେ ବାତ୍ୟା ଦାନା ଓଡ଼ିଶାରେ ତାଣ୍ଡବ ରଚିଥିଲା। କେନ୍ଦ୍ରାପଡ଼ାର ଭିତରକନିକା ଏବଂ ଭଦ୍ରକର ଧାମରା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସିଭିୟର ସାଇକ୍ଲୋନ ଭାବେ ସ୍ଥଳଭାଗ ମୁହାଁ ହେଉଥିବାରୁ ବର୍ଷା ଓ ପବନ ବେଗ ବୃଦ୍ଧି ପାଇଥିଲା। ସ୍ଥଳଭାଗ ଛୁଇଁବା ପରେ ସାରା ଅଞ୍ଚଳରେ ପ୍ରବଳ ବର୍ଷା ଏବଂ ପ୍ରଚଣ୍ଡ ପବନ ମଧ୍ୟ ଆରମ୍ଭ ହୋଇଥିଲା। ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ବେଗ 110ରୁ 220 କିଲୋମିଟର ରହିଥିଲା। ହେଲେ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ପୂର୍ବରୁ ଉପକୂଳ ଓଡ଼ିଶାରେ ପ୍ରକୋପ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଆଜିର ପାଣିପାଗ ଖବର ଏତିକି ଥିଲା। ଏମିତି ଖବର ସବୁଦିନ ଦେଖିବାକୁ ଚାହୁଁଥିଲେ ଆମ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।